ରାଜ୍ୟର ପ୍ରତି ବ୍ଲକରେ ବସ୍ଷ୍ଟାଣ୍ଡ ନିର୍ମାଣ ଭେଳିକି 27 ଜିଲ୍ଲାରେ 58 ବସ୍ଷ୍ଟାଣ୍ଡ ପ୍ରତିଶ୍ରୁତି ଥିଲା ପାଣିର ଗାର ବାହାସ୍ଫୋଟ ମାରି ଠକି ଦେଇଗଲା ବିଜେଡି ସରକାର ଆଜି ଯାଏଁ କାର୍ଯ୍ୟକ୍ଷମ ହେଲାନି ବିଭିନ୍ନ ସ୍ଥାନରେ ନିର୍ମିତ ବସ୍ଷ୍ଟାଣ୍ଡ କେଉଁଠି ତହସିଲ କାର୍ଯ୍ୟାଳୟ ଚାଲୁଛି ତ କେଉଁଠି ଭୂତକୋଠି ବସ୍ଷ୍ଟାଣ୍ଡ ଖୁବ୍ ଶୀଘ୍ର ବସ୍ଷ୍ଟାଣ୍ଡ ସମସ୍ୟାର ସମାଧାନ ହେବ କହିଲେ ବର୍ତ୍ତମାନର ପରିବହନ ମନ୍ତ୍ରୀ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ କାମରେ ଲାଗୁନି 12 କୋଟି ଟଙ୍କାର ଅତ୍ୟାଧୁନିକ ବ୍ରହ୍ମପୁର ହଳଦିଆବଦର ବସ୍ଷ୍ଟାଣ୍ଡ ଲୋକଙ୍କ ସେବାରେ କ'ଣ ଲାଗିବ ଏଠି ଚାଲିଛି କନିସି ତହସିଲଦାରଙ୍କ କାର୍ଯ୍ୟାଳୟ ବ୍ରହ୍ମପୁର ସହର ଭିତରୁ ଏହି ବସ୍ଷ୍ଟାଣ୍ଡ ନ ଘୁଞ୍ଚିବା ଯୋଗୁଁ ଟ୍ରାଫିକ୍ ସମସ୍ୟାରେ ଜୁଝି ହେଉଛନ୍ତି ଲୋକେ ସେପରି ଗୋପାଳପୁରରେ ଅତ୍ୟାଧୁନିକ ନୂଆ ବସ୍ଷ୍ଟାଣ୍ଡର ବି ସମାନ ଅବସ୍ଥା ଉଦ୍ଘାଟନ ପରେ ବସ୍ଷ୍ଟାଣ୍ଡରେ ଚାଲିଥିଲା ଏନ୍ଏସି କାର୍ଯ୍ୟାଳୟ ଆଉ ଏବେ ଭୂତକୋଟି ପାଲଟିଛି ପୁରା ବସ୍ଷ୍ଟାଣ୍ଡ ପର୍ଯ୍ୟଟନସ୍ଥଳୀ ଗୋପାଳପୁରକୁ ବିଭିନ୍ନ ରାଜ୍ୟରୁ ପ୍ରତିଦିନ ବସ୍ ଚଳାଚଳ କରୁଛି ହେଲେ ବସ୍ଷ୍ଟାଣ୍ଡକୁ ଗୋଟିଏ ବି ବସ୍ ଆସୁନି ସେଭଳି ଏନ୍ଏସି ଗଠନର 50 ବର୍ଷ ପରେ ବି ଖଲିକୋଟରେ ଆଜି ଯାଏଁ ହୋଇପାରିଲାନି ସ୍ଥାୟୀ ବସ୍ଷ୍ଟାଣ୍ଡ ରାସ୍ତାକଡ଼ରେ ଛିଡ଼ା ହେଉଛି ବସ୍ ଜିଲ୍ଲାର ଛତ୍ରପୁର ପୋଲସରା ଜଗନ୍ନାଥ ପ୍ରସାଦ ବ୍ଲକରେ ଲାଗି ରହିଛି ବସ୍ଷ୍ଟାଣ୍ଡ ସମସ୍ୟା କିଭଳି ଭାବରେ ଯେଉଁ ତହସିଲଦାରଙ୍କର ମନମୁଖୀ ଶାସନ ତହସିଲଦାରଙ୍କର ଦାଦାଗିରି ହିସାବରେ ଯଥାଶୀଘ୍ର ସେ ଯେଉଁ ବସ୍ଷ୍ଟାଣ୍ଡଟାକୁ ସେ ନିଜ ତହସିଲ ଅଫିସକୁ ଯେଉଁ କବ୍ଜା କରି ନେଇଛନ୍ତି ଆଉ ଅଞ୍ଚଳର ଜନସାଧାରଣ ସାଧାରଣତଃ ସମସ୍ତେ ଦୁଃଖିତ ଆଉ ଆମର ମାନ୍ୟବର ଯେଉଁ ମନ୍ତ୍ରୀ ଆମ ଅଞ୍ଚଳର ସିଏ ଏହା ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ କରିବେ ତାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ହେଉଛି ମନ୍ତ୍ରୀଙ୍କର ଦୃଢ଼ ବିଶ୍ୱାସ ଏତେ ଗାଡ଼ି ଭାଇଲେସନ୍ ହେଉଛି ହେଲେ ଗୋଟେ ଏନ୍ଫୋର୍ସମେଣ୍ଟ କିଛି କାମ ହେଉନାହିଁ ବସ୍ଷ୍ଟାଣ୍ଡ ଗୋଟେ ବହୁତ ଦିନ ହେଇକି ହଳଦିଆବଦର ବସ୍ଷ୍ଟାଣ୍ଡ ହେଇକି ସେଇଠୁ ବର୍ତ୍ତମାନ ଗୋଟେ ସିଫ୍ଟ ହେଇନି ସିଫ୍ଟ ହେଲେ କମ୍ ସେ କମ୍ ଏଇ ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମଟା କିଛି ଦୂର ତ ଆମେ ଏଡ଼େଇ ପାରିବା କାରଣ ଡିଷ୍ଟ୍ରିବ୍ୟୁସନ୍ ହେବ ସେଥିପାଇଁ ରିଙ୍ଗ ରୋଡ଼ କରାଯାଏ ରିଙ୍ଗ ରୋଡ଼ଟା ବର୍ତ୍ତମାନ ବି ହେଇପାରୁନାହିଁ ଏଠି ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ଅଛି ବ୍ଲକ୍ ଅଫିସ୍ ଅଛି ଆଉ କଲେଜ୍ ଅଛି ଆର୍ଆଇ ଟ୍ରେନିଂ ସେଣ୍ଟର ଅଛି ପର୍ଯ୍ୟଟନ ଦୃଷ୍ଟିକୋଣରୁ ନିର୍ମଳ ଝର ଅଛି ତେଣୁକରି ହଜାର ହଜାର ଲୋକ ଏଇ ଖଲିକୋଟ ବସ୍ଷ୍ଟାଣ୍ଡ ଉପରେ ନିର୍ଭର କରି ଚଳୁଛନ୍ତି ବିଗତ 25 ବର୍ଷର ସରକାର କେବଳ ଫଳକରେ ଏହାକୁ ରଖିଛନ୍ତି ସିନା ବର୍ତ୍ତମାନ ସୁଦ୍ଧା ସ୍ଥାୟୀ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇପାରୁନି କେବଳ ଗଞ୍ଜାମ ନୁହେଁ ସାରା ରାଜ୍ୟରେ ବସ୍ଷ୍ଟାଣ୍ଡର ଏଭଳି କରୁଣ ସ୍ଥିତି ବିଜେଡି ସରକାର ବେଳେ ପ୍ରତି ବ୍ଲକରେ ବସ୍ଷ୍ଟାଣ୍ଡ ହେବା ନେଇ ବାହାସ୍ଫୋଟ ପ୍ରତିଶ୍ରୁତି ପାଣିର ଗାର ଥିଲା ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟର 27 ଜିଲ୍ଲାରେ 58 ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରତିଶ୍ରୁତି ଥିଲା ହେଲେ ନିର୍ମାଣ ହୋଇ ଉଦ୍ଘାଟନ ହେଲା ମାତ୍ର 43 ବସ୍ଷ୍ଟାଣ୍ଡ ସେହି 43 ବସ୍ଷ୍ଟାଣ୍ଡ ବି ଆଜି ଯାଏଁ ସଠିକ୍ ଭାବେ କାର୍ଯ୍ୟକ୍ଷମ ହେଲା ନାହିଁ ଅନ୍ୟପଟେ ଖୁବ୍ ଶୀଘ୍ର ବସ୍ଷ୍ଟାଣ୍ଡ ସମସ୍ୟାର ସମାଧାନ ହେବା ନେଇ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ହେଉଥିବା କହିଛନ୍ତି ପରିବହନ ମନ୍ତ୍ରୀ ଆମର ସବୁ ବ୍ଲକରେ ବସ୍ଷ୍ଟାଣ୍ଡ ହେବାର ଯୋଜନା ବି ଅଛି ତାପରେ ସରକାର ଚିନ୍ତିତ ବି ଅଛନ୍ତି ଏବଂ ସମସ୍ତଙ୍କର ଅଧିକାର ପ୍ରାୟ ପ୍ରାୟ ବ୍ଲକରେ ହେଇସାରିଲାଣି ମଧ୍ୟ ଏବଂ କେଉଁ ବସ୍ଷ୍ଟାଣ୍ଡକୁ କିଏ କରୁଛନ୍ତି କାହାକୁ ମାନେ ଏକ୍ସିଡ଼େଣ୍ଟ ଅଲଗା ଅଲଗା ଅଛନ୍ତି ସବୁ କଥା ଯେମିତି ସବୁ ବସ୍ଷ୍ଟାଣ୍ଡ ସବୁ ବସ୍ ବସ୍ଷ୍ଟାଣ୍ଡ କହିଲେ ପରିବହନ ବିଭାଗ ସବୁ ଯେମିତି ଗୋଟେ ନିୟନ୍ତ୍ରଣ ରହିବ ତାର ମଧ୍ୟ ଗୋଟେ ଚିନ୍ତା କରାଯାଉଛି ଦୀର୍ଘ 25 ବର୍ଷ ସରକାରରେ ରହିବି ଲୋକଙ୍କୁ ଭଲସେ ଗମନାଗମନର ସୁବିଧା ଦେଇପାରିନଥିଲା ବିଜେଡି ଏବେ ବି ଅଧପନ୍ତରିଆ ଅବସ୍ଥାରେ ଅନେକ ବସ୍ଷ୍ଟାଣ୍ଡ ଆଉ କେଉଁଠି ବସ୍ଷ୍ଟାଣ୍ଡ ନିର୍ମାଣ ପରେ ବି କାମରେ ଲାଗୁନି ଆଉ କିଛି ସ୍ଥାନରେ ମୂଳରୁ ନାହିଁ ବସ୍ଷ୍ଟାଣ୍ଡର ସୁବିଧା ଏବେ ନୂଆ ସରକାରଙ୍କ ପଦକ୍ଷେପ କ'ଣ ରହିବ ତା ଉପରେ ନଜର ଖଲିକୋଟରୁ ଅଶୋକ ତ୍ରିପାଠୀଙ୍କ ସହ ଗୋପାଳପୁରରୁ ରାକେଶ ସାହୁ ବ୍ରହ୍ମପୁରରୁ ବିଷ୍ମ ପ୍ରଧାନଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ସୀମା ତୁ ପ୍ଲସ୍ ଟୁ ପରେ କ'ଣ କରିବୁ ବିଏସ୍ସି ନର୍ସିଂ ଆଉ ତୁ ଏମ୍ଆର୍ଟି ତୁ ବିଏସ୍ସି ଅପ୍ଟୋମେଟ୍ରି ତୁ କ'ଣ କରିବୁ ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି ରିୟା ତୁ ବିଏସ୍ସି ଇନ୍ ଇଏମ୍ଟି ତୁ BSc in anesthesia technology ଆଉ ତୁ BSc in operation theater technology আচ্ছা রোজি তু কো পড়িবু মু তো বিপিটি পড়িবি আচ্ছা আমি কোটি পড়িবা সাই নার্সিং এন্ড হেলথ সায়েন্স কলেজ সাই হেলথ সায়েন্স কলেজ রে পড়িবা ও সবিং কো স্বাস্থ্য সেবা যোগাই দো যদি আপনকো আমো ভিডিওটি ভাল লাগিলা তেবে আমো চ্যানেল কো লাইক শেয়ার ও সাবস্ক্রাইব করিবা কো জমা বি ভুলন্তু নাহি